ମାନେ ମୁଇଁ ନିର୍ବାଚନ ବେଳେ 1952 ପ୍ରଥମ ସାଧାରଣ ନିର୍ବାଚନ ଯେନ୍ଟା ଥିଲା ଇଏରେ, ଆଉ ସେତେବେଳେ ରାଜନୀତି ଏନ୍ତା ରକମ ଅସ୍ଫଟିଆ ନାହିଁ ଥି, ଏଇଛନ୍ ତ ଖାଲି ପଇସା ରଖିଲେ ତ ସେତିକି ବେଳକେ କେହି ମାନେ ବିଶ୍ୱାସ ନାଇଁ କରିବେ ଯେ ମୋର ସମୁଦାୟ ଖର୍ଚ୍ଚା ହେଇଥିଲା 850 ଟଙ୍କା, ଆଉ କିଛି ଚାଉଳ ଆଉ କିଛି ଡାଲ। ସେଇଟା କହିବେ ଯେ ଚାଉଳ ଡାଲଟା କାଁ କରୁଥିଲି, ସେ ସମୟରେ ନିର୍ବାଚନଟା 3 ଦିନ 4 ଦିନ ହେଉଥିଲା, 4 ଦିନ ପ୍ରତ୍ୟେକ ଦିନ 2 ଖଣ୍ଡ 3 ଖଣ୍ଡ ଗାଁ 4 ଖଣ୍ଡ ଗାଁ ଏନ୍ତା ରକମ ଇଏ ଥିଲା। ମାନେ ଆମେ ଯେନ୍ଟା ଗାଁ ରମ୍ପାଲୁଗା ଥିଲା ସେନୁ ଆମର ପୋଲିଂ ବୁଥଟା ଥିଲା 6 ମାଇଲ, 6 ମାଇଲ ମାନେ ପ୍ରାୟ 10 କିଲୋମିଟର ହେଇଗଲାନ। ସେଥିଲାଗି ସମୟ ଆଉ ଏନ୍ତା ରକମ ମାନେ 18 ବର୍ଷ କି 21 ବର୍ଷର ହେଇଗଲେ ଭୋଟ ଦେଇପାରିବେ ଏଇଟା ନାଇଁ, ବହୁତ କଚିତ ଥିଲେ ଗୋଟେ ମାନେ ମାଲଗୁଜାରୀ ଅନୁସାରେ ସେମାନେ ଭୋଟ ଦେଉଥିଲେ। ତ ଆପଣ କାଣା ଭାବିକରି ରାଜନୀତିକେ ଓହ୍ଲେଇଥିଲେ ଆଜ୍ଞା? ସଉକରେ ପରେ ମାନେ ରେଭୁନ୍ସା କଲେଜରେ ଯେତେବେଳେ ମାନେ ସେତିକି ବେଳେ ତ କଲେଜ ନାଇଁ, ମାନେ ଖାଲି ଓଡ଼ିଶାରେ ରେଭୁନ୍ସା କଲେଜ ଆଉ ୱିମେନ୍ସ କଲେଜ ଦୁଇଟା ଥିଲା 1940ରେ। ତ ବାଧ୍ୟ ହେଇକିରି ଯିଏ ପଢ଼ବା ଯାହା ଟିକେ ଇଏ ଥିବା ସେ ଖାଲି ରେଭୁନ୍ସା କଲେଜ ଯାଇପାରବା, ଆଉ ସେତିକିବେଳେ ଖର୍ଚ୍ଚା ଥିଲା 35 ଟଙ୍କା କି 40 ଟଙ୍କା ମାସିକ, ତ ସେତିକି ଦେବାରଟା ବି ମୁସ୍କିଲ ହେଇଯାଉଥିଲା। ତ ସେଟା ଇଏ ଗଲୁ, ଆଉ ଯେତେବେଳେ 1944ରେ ବାଲେଶ୍ୱର ତାପରେ ସମ୍ବଲପୁର ପୁରୀ 3ଟା କଲେଜ କଲା ସରକାରୀ କଲେଜ, ଆଉ ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ ଯେନ୍ଟା ଅଛେ ନାଁ ଅଛେ ସେତିକିବେଳେ ବଲାଙ୍ଗୀର କଲେଜ, ସେ ରାଜେନ୍ଦ୍ର ନାରାୟଣ ସିଂ ଦେଓ ଖୋଲିଲେ, ଏତିକିଟା କଲେଜ ଥିଲା। ଆପଣ ସେତେବେଳେ ଯେତେବେଳେ ରାଜନୀତି କଲେ କାଣା କେ ଦେଖିକରି ଆଇଲେ ରାଜନୀତି କରବାର ଲାଗି? ରାଜନୀତି ଖାଲି ସଉକରେ ଆଜ୍ଞା ଆଇଛେ, ମାନେ ରେଭୁନ୍ସା କଲେଜରେ ପଢ଼ିଲା ବେଳେ ଯେତେବେଳେ ଏସେମ୍ବ୍ଲି ହୁଏ ଇଏର ରେଭୁନ୍ସା କଲେଜର ହଲ୍ରେ ହୁଏ ଡ୍ରାମା ବାଗି, ସେଇଟା ସେ ଇଏ କରିକରି ଇଏ କର, ସେଇଟା ଯେତେବେଳେ ଆମେ ଦେଖିବି ଯିବା ଲାଗି ଯାଉ ତ ଇଏର ପରମିସନ ସେ ଯେନ୍ ଫର୍ମ ଥି ଏମ୍ଏଲ୍ଏ ମାନଙ୍କର ଦସ୍ତଖତ ହେଲେ ଯାଇକିରି ଯାଇପାରିବେ, ଆମର ଇନୁ ବଦନାମ ବି ଥିଲା। ତ ସେନୁ ଗୋଟେ ମୁଇଁ ଏନ୍ତା ଗଲି ଦେଖିଲୁ, ତ ସେନୁ ମୋର ଗୋଟେ ମନେ ଇଏ ହେଲା ଯେ ଏମ୍ଏଲ୍ଏ ହେଲେ ବତାଗା ବୋଇଲି ମୁଇଁ, ଆଉ ସେନୁ ଆସିଲି କି ମୁଇଁ ଆମର ଗାଁରେ ଗୋଟେ ବାନର ସ୍କୁଲ ଖୋଲିଥିଲା ଆଉ ମୁରାରେ ଗୋଟେ ଖୋଲିଥିଲା, ତ ଦୁଇଟା ପ୍ରତିଦ୍ୱନ୍ଦ୍ୱୀ, ତ ମୁଇଁ ମୁରାରେ ହେଡ଼ମାଷ୍ଟର ହେଲି, ବହୁତ ମାନେ କଣ୍ଟାକ୍ଟ ହେବା ଲୋକର ସଙ୍ଗେ ଇଏ ବୋଲିକିରି, ଆଉ ସେନୁ ହେଲି ସେନୁ ଯେତେବେଳେ ଇଲେକ୍ସନ୍ ଆସିଲା ସେତିକି ବେଳକି ମୁଇଁ ସ୍ୱାଧୀନ ଭାବେ ଠିଆ ହେବାର ଲାଗି ଚେଷ୍ଟା କରିଥିଲି। ତ ମୋର ଇଏ ଥିଲେ ଗଣନାଥ ପ୍ରଧାନ, ମୋର ଜୁନିୟର ଥିଲେ ପଢ଼ିଲା ବେଳେ ହାଇସ୍କୁଲରେ, ତ ତାଙ୍କ ସଙ୍ଗେ ଭଲ ସମ୍ପର୍କ ଥିଲା, ସେ କହିଲେ ଯଦି ଛିଆଡ଼ ହେଉଛେ ବୋଲେ ହଁ ଛିଆଡ଼ ହେଉଛେ, ତ ସ୍ୱାଧୀନ ଆମର ପାର୍ଟିରେ ତ ଛିଆଡ଼ ହେବ, ତାଙ୍କର ପାର୍ଟି ସବୁ ସୋସିଆଲିଷ୍ଟ ପାର୍ଟି ସବୁ ଛିଆଡ଼ ହେଲି ସେ ଇଏ ଥିଲେ। ଆପଣ ଯେତେବେଳେ ଏମ୍ଏଲ୍ଏ ହେଲେ କାହାର କାହାର ସାଙ୍ଗେ ଭେଟ ହେଇଛନ୍, କାହାର କାହାର ସାଙ୍ଗେ କଥା ହେଇଛନ୍, ଯେ ପୁରୁଣା ସମୟର ନେତାଙ୍କ ସାଙ୍ଗେ କାହାର କାହାର ସାଙ୍ଗେ ଭେଟିଛନ୍? ନାଇଁ ହେନ୍ତା ରକମ କାହାରି ସଙ୍ଗେ ହେନ୍ତା ସେତ୍କି ବେଲ୍କେ ଏନ୍ତା ରକମ ନେତା ନାଇଁ ଥି। ଆପଣଙ୍କ ବେଲର ନେତା କିଏ ଥିଲେ ଆଜ୍ଞା, ମାନେ ଯେ ବିଧାୟକ ମାନେ କିଏ କିଏ ଥିଲେ, ପୁରୁଣା ନେତା ଯାହାକେ ମନେ ପକଉଛନ୍, ମନ୍ତ୍ରୀ ନେତା ବିଧାୟକ କିଏ? ମନ୍ତ୍ରୀ ତ ମାନେ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ, ହେନ୍ତା ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ଥି ନାଇଁ ମିଲି, ଯେନ୍ତାକି ଭାରତ ଥି ଲାଲବାହାଦୁର ଶାସ୍ତ୍ରୀ ଯେନ୍ତା ରକମ ପ୍ରଧାନମନ୍ତ୍ରୀ, ହେନ୍ତା ପ୍ରଧାନମନ୍ତ୍ରୀ ଆଉ ନାଇଁ ମିଲ ଭାରତରେ, ତ ସେଇଟା ସେ ଇଏ ଥିଲେ। ଆଉ ମନ୍ତ୍ରୀମାନେ ହେନ୍ତା ଉପମନ୍ତ୍ରୀ ଆମର ଇଏରେ ଥିଲେ ତିଶୁବାସୀ ପ୍ରଧାନ ବରଗଡ଼ର। ସେତିକି ପଇସା ନାଇଁ ବିଲକୁଲ, ଖାଲି ମାନେ ପ୍ରସ୍ତାବ ମାନେ ଦେଇଛୁ ଆମେ ଇଏର, ମାନେ କାରଣ ହେସି କି ବିଧାନସଭାର ଯେତେବେଳେ ବଜେଟ୍ ସେସନ୍ ହେସି, ମାନେ ଯେନ୍ ମାନେ ବିରୋଧୀ ଦଳର କି ସରକାରୀ ଦଳର ମାନେ ପ୍ରସ୍ତାବ ଦେଇପାରିବେ 3ଟା, ସେଇଟା କାଣା ହେବା ଲଟେରୀ ହେବା, ଯାହାଟା
ଲଟେରୀରେ ଫିଟିବା ପହିଲା ତାରଟା ସେଇଟା ଆଲୋଚନା ହେବା ବିଧାନସଭାପି, ସେଇଟା ସରିଗଲେ ଆରଟା ହେବା, ତ ପ୍ରାୟ ସେଣ୍ଟା ରକମଟା ନାଇଁ ହୁଏ। ତ ମୋର ପ୍ରସ୍ତାବ ଥିଲା ଦୁଇଟା ଆସିଯାଇଥିଲା, ଥରେ ଗୋଟିଏ ହେଲା ଯେ ଭଟଲିରେ ଗୋଟିଏ ଡାକ୍ତରଖାନା ଖୋଲାଯାଉ, ଆଉ ଗୋଟିଏ ହେଲା ଯେ ହୀରାକୁଦ ଡ୍ୟାମ୍ର ଯେନ୍ମାନେ ବିସ୍ଥାପିତ ହେଉଛନ୍ ଯିବାର ଆଗକୁ ସମ୍ପୂର୍ଣ୍ଣ ତାହାକୁ ମାନେ କ୍ଷତିପୂରଣ ଦିଆଯାଉ। ଆଜ୍ଞା, ଆପଣ ଯେତେବେଳେ ଉଠିଲେ ଭୋଟରେ, ହଁ ଆପଣ ଉଠିଲେ କେତେ ଦିନ ପ୍ରଚାର କଲେ, କାଣା କାଣା ପ୍ରଚାର ମୁଦ୍ଦା ସେତେବେଳେ ରଖାଯାଇଛି? ମୁଖିଆ ଯେ ଆମର ଇଏ ଥିଲା ଜମି ଜମା, ଇଏର ସୋସିଆଲିଷ୍ଟ ପାର୍ଟିର ଯେନ୍ତା ମାନେ ଏନ୍ତା ରକମ ଇଏ ହେବା, ଇ ଯେନ୍ ବଡ଼ ବଡ଼ ଜମିଦାର ଇଏ ସେ ସବୁ ଯେତେ ନାଇଁ ରହନ୍ ଇଏ ରହ, ଏଇଟା ମୁଖ୍ୟ ଇଏ ଥିଲା ଚାଷ ଇଏରେ। କେତେ ଦିନ ଆପଣ ସେତେବେଳେ ପ୍ରଚାର କରିଥିଲେ? ପ୍ରାୟ ପ୍ରଚାର ହେନ୍ତା ରକମ ତ ବୁଲି ବୁଲିକରି ମାନେ ମଟର କାହାରି ନାଇଁଥାଏ, ଯେନ୍ ଯେତେ ଜଣ ବି ଇଏ ଥିନୁ ପ୍ରାର୍ଥୀ କାହାରି ମାନେ ମଟର ନାଇଁଥାଏ, ଖାଲି କଂଗ୍ରେସର ମଦନ ମୋହନ ସାହୁ ଶେଷକେ ଗୋଟେ ପୁରୁଣା ମଟରଟେ ଆଣିଲେ ଯେ ସେଟା ବି ଅଚଳ ହେଇକରି ପଡ଼ିଗଲା। ବୋଲେ ସେ ଟାଇମ୍ର ରାଜନୀତି ଆଉ ବର୍ତ୍ତମାନ ରାଜନୀତି ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି? ମାନେ ବର୍ତ୍ତମାନ ପରେ ସ୍ୱାର୍ଥପର ଇଏ ହେଇଗଲାନି, ଆଉ ସେତିକିବେଳେ ଆମର ଇଏ ନାଇଁ, ଧରୁନି ଯେ ସେତିକିବେଳେ 200 ଟଙ୍କା ଆମର ମାସିକ ସେଟା, ସେଟା ବି ସୋସିଆଲିଷ୍ଟ ପାର୍ଟିର ଗୋଟେ ପ୍ରାଦେଶିକ କମିଟି ଗୋଟେ ପ୍ରସ୍ତାବ ପାସ୍ କଲା ଯେ ବିଧାୟକମାନେ ଯେନ୍ ମାସିକ 200 ଟଙ୍କା ପାଇବେ ସେଟା ନିଜେ ନେଇପାର, ପାର୍ଟିକି ଦେଇଦେବି। ଆମେ ପାର୍ଟିକି ଦେଖେଇ ଦେଇଥିଲୁ, ଆଉ ସେମାନେ ଇଏ ଦେଉଥିଲେ ମାସିକ ଭତ୍ତା ଦେଉଥିଲେ, ସେଇଟା ଥିଲା ମାସିକ 200 ଟଙ୍କା ସର୍ବନିମ୍ନ, ସର୍ବ ଥିଲା ମାନେ ସର୍ବୋଚ୍ଚ ଥିଲା 60, ବେଶୀ ସେ 60 80 କଲେ। ଆଜ୍ଞା, ଏଛିନି ବିଧାୟକ ଜଣେ ହେଇଗଲେ ଯେନ୍ ଭତ୍ତା ମିଳୁଛେ ତାହାକୁ ଜୀବନ ସାରା, ହେ ଭତ୍ତାଟା ଆପଣ ପାଇସନ୍ କେ? ସେଇଟା ମାନେ ବହୁତ ଏନ୍ତା ରକମ ସଭା ସମିତି ମାନେ ମୋରଟା ଦେଖୁନ୍, ଯେନ୍ ଆସିଥିଲେ ସୁରେନ୍ଦ୍ର ଦ୍ୱିବେଦୀ ଥିଲେ ମୁଖ୍ୟ ଇଏର ସୋସିଆଲିଷ୍ଟ ପାର୍ଟିର ସେତିକି ବେଳକି, ତ ସେ ଗୋଟେ ମୁରାରେ ଗୋଟେ ମିଟିଂ କରିଥିଲେ, ସାଗରପାଲରେ ଗୋଟେ ମିଟିଂ କରିଥିଲେ, ଆଉ ମିଟିଂ ଫିଟିଂ କିଛି ନାହିଁ। ପାର୍ଟିରୁ ଆମେ 1000 ଟଙ୍କା ଡିପୋଜିଟ୍ କରୁଥିଲୁ ଯେ ପ୍ରାର୍ଥୀ ହେବା, 1000 ଟଙ୍କା ବେଲେ କମ୍ ନୁହେଁ ସେତିକି ବେଳକି। ଆଜ୍ଞା, ଏତିକି ଆପଣ ନିର୍ବାଚନ ଲଢ଼ିଲେ ଏତିକି ଦିନ ହେଲେ, ଏବେ 100 ବର୍ଷରେ ପାଦ ଥାପିଛନ୍, ଆପଣଙ୍କୁ 100 ବର୍ଷ ହେଲାନ, ସବୁ ପରିବାରକେ ଜମେଇଛନ୍, କେନ୍ତା ଲାଗୁଛେ 100 ବର୍ଷ ମାନେ କାଟିକରି ଅତିବାହିତ କରିକିରି ଖୁସି ଖୁସି ରହିଲେ ନ? ଖୁସି ବୋଲେ କାମ ମାନେ ନିଜର ଖୁସିଟା ହେଉଛେ ନିଜର ମନରେ, ମାନେ ଅଭାବ ଅସୁବିଧା ଯେନ୍ ସେ 5 ବର୍ଷ MLA ଥିଲୁ ଆମେ ଯେତିକି ସୋସିଆଲ, ସେମାନେ ଅଭାବ ଅସୁବିଧାରେ କାଣା ଜାଣିଛନ୍, ଆଉ ତାହାକେ ସାମ୍ନା କରବାର କେନ୍ତି ଜାଣିଛନ୍? ମାନେ ମୁଇଁ ଗୋଟେ ଗନ୍ତିଆ ପରିବାରର ଥିଲି ବୋଲିକିରି ମୋତେ ସର୍ବନିମ୍ନ 25 ଟଙ୍କା ଦେଉଥିଲି ମାସିକ, ତ ଭାବି ଦେଖୁନ୍ ତ କେନ୍ତି ଇଏ କରିବେ ଯେ MLA ଖାଇକରି ବି ଅଭାବ ଅସୁବିଧାର ସମ୍ମୁଖୀନ ହେଇଛନ୍। ହଁ, ସେଟା ଇଏ ହେଇଛି ମାନେ ଖାଇବାର୍କେ ବି ନାଇଁ ଥାଏ ବେଲେ ବେଲେ ରାତିର ବେଲେ। ଆପଣ ଏଛିନି କେନ୍ତା ପାରିବାରିକ କେନ୍ତା ଚାଲିଛେ? ମୋ ଗୋଟେ ରକମର ଅଛି, ହେନ୍ତା ରକମ ଯେ ଆଜିକାଲି ମାନେ ଇନ୍ଦୁକ ଯେନ୍ତା ଭାବବେ ସେନ୍ତା ତ ନାଇଁ ହେଇପାରବାର ନାଇଁ। ଆପଣ ଗୋଟେ ବାଡ଼ି ଧରିଥିଲେ, ବାଡ଼ି କେବେ ନ ଧରିଲେ? ବାଡ଼ି ଗୋଟେ ଆପଣ ଧରିଥିଲେ, ଗୋଟେ ସାହାରା ବାଡ଼ି କେବେ ନ ଧରିଲେ? ଏଇଟା 1.5 ବର୍ଷ ହଉଥିବା, ତାର ତାର ଏସେନ୍ ବି ଯଦି ମୁଡ୍ ନାଇଁ କିନ୍ଦ୍ରା ତା ନାଇଁ ବେଲେ ବି ବାଡ଼ି ବି ହେତେ ଦରକାର ନାଇଁ ପଡ଼ଲା। ବାଡ଼ିଟା ମୋର ନାତି ଆଣିଦେଇଥିଲା, ଗୋଟେ ବନ୍ଧୁପାଲ ନାତି, ସେମାନେ ଯାଇଥିଲେ ତିରୁପତି ଆଡ଼େ, ତ 2 ବାଡ଼ି ଆଣିଲେ, ଗୋଟେ ତାର ବାପାର ଲାଗି ଆଣିଲା, ଆଉ ଗୋଟେ ମମି କହିଲି ମୋର ବାଡ଼ି କାହିଁ ଦରକାର ହେବା, ମୁଁ ଦଉଛ ବାଡ଼ି ଯେ ମୋତେ ନାଇଁ ରଖିଥିଲ ତ ବେଲା ଥିଲା ସେଇଟା ସେଟା ରକମ। ଏଇଟା 1.5 ବର୍ଷ ହଉଛେ ବାଡ଼ିଟା ଧରୁଛେ, ନହେଲେ ବାଡ଼ିର ଆଜିକାଲିର ଯୁବପିଢ଼ି ଆଉ ରାଜନେତାମାନଙ୍କୁ ଆପଣ କାଣ ମାନେ ପରାମର୍ଶ ଦେବାର ଲାଗି ଚାହିଁବେ? ଏମାନେ କାହାରି ପରାମର୍ଶ ଗ୍ରହଣ ନାଇଁ କରନ୍, ନିଜର ସ୍ୱାର୍ଥ ଛଡ଼ା ଯେନ୍ ଥିବା ସେଟାକେ ଗ୍ରହଣ କରିବେ, ବାକିଟାକେ ନାଇଁ କରନ୍। କିଏ ଅଭାବ ଅସୁବିଧା ଥି ଇଏ ହେବା, ଆପଣଙ୍କର ବିନା କଲେଜରେ ପଢ଼ୁଛେ, ମାସ ଶେଷ ହେଇଗଲା, ଆର ମାସ ଲାଗି ପଇସା ଦେବାର ଅଛି, ପଇସା ନାଇଁ ନ ଗୁଠେ କେନ୍ତା କରିବେ? ସେଇଟା ହେଉଛି ଯେ ଆଜିକାଲି ଖାଲି ସେମାନେ କେନ୍ତା କରି ନିଜେ ଭଲ ଭାବେ ଚଲ୍ବେ, ବାକି ଯିଏ ଯେନ୍ତା ଚଲୁ ଯାହା ହଉ କିଛି ଯାହା ସେ ନାହିଁ, ଏଇଟା ହେଇଯାଉଛି ତାଙ୍କର।
ନାଇଁ ନାଇଁ ଭାବି ଦେଖୁନ୍ ଯେ ଏସିଆନ୍ ପ୍ଲାକର୍ ଯେନ୍ ସେ ଇଏ ହେଉଛେ ମାନେ ବିଧାନସଭାରେ ନିଜର ସ୍ୱାର୍ଥ ଯେନ୍ ଥିବା ସେଟା ବେଶୀ ସମୟ ନାଇଁ ଲାଗେ ପାସ୍ କର୍ବାର୍ ଲାଗି, କେହି ତ ବିରୋଧ ନାଇଁ କରନ୍ନି ଏସିଆନ୍ ଯେନ୍ଟା ଗୋଟେ ଆଇନଛନ୍ ବୋଇଲେ ମୁଇଁ ତ ନାଇଁ ଜାନି, ତ ଜଣେ ଇନେ ଅଛନ୍ ମହେନ୍ଦ୍ର ପ୍ରଧାନ ବୋଲିକିରି ସେ ପେପର୍ରେ ଦେଖିକି କହିଲେ ଯେ ବିଧାୟକମାନେ ତାଙ୍କର ମାସିକ ଆକାଉଣ୍ଟଟା ଯେନ୍ ଲକ୍ଷେ ଥିଲା 2.5 ଲକ୍ଷ କରୁଛନ୍, ଆଉ ଯେନ୍ମାନେ ପେନ୍ସନ୍ ପାଉଥିଲେ ବିଧାୟକ ପୂର୍ବ ବିଧାୟକମାନେ ସେଇଟା 1 ଲକ୍ଷ କରୁଛନ୍। 1 ଲକ୍ଷ ଟଙ୍କା କାଣା କର୍ମ ଭାବି ଦେଖୁନ୍, ତ ଅନ୍ୟ ଜଣେ 30 ଟଙ୍କା ଥି ନାଇଁ ଚଲ୍ବା, ଆମେ 1 ଲକ୍ଷ ଟଙ୍କା ଥି କାଣା କର୍ମୁ। ରାଜନୀତି ମାନେ ଇଲେକ୍ସନରେ କାଣା ହେସି ନା, ଇଏ ହେଲେ ଆମର ତ ସ୍ୱାର୍ଥ ନାଇଁ ବଜେଇ ପାରୁ, ଇଟାକେ କେମିତି ପ୍ରକାର ହାର ହରଉ ବୋଲି।